ନିର୍ବାଚନ ପ୍ରଚାର ବେଳେ କୁଚିନ୍ତା ଗୋଟିଏ ବଡ଼ ଆଶୀର୍ବାଦ କରିବ ଏଇଟା ଅନୁମାନ କରିହେଉଥିଲା, କିନ୍ତୁ ମୁଁ ମୋ ପାଖରେ ଭାଷା ନାହିଁ କୃତଜ୍ଞତା ଜ୍ଞାପନ କରିବା ପାଇଁ। କୁଚିନ୍ତା ଆମ ସାତଟି ଯାକ ନିର୍ବାଚନ ମଣ୍ଡଳୀରୁ ଚମ୍ପିଆନ ହେଲା। ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ସିଏ ଆମ ଅଞ୍ଚଳର ସମ୍ମାନ ରକ୍ଷା କରିଛି। ଆମେ କହିଥିଲେ କୁଚିନ୍ତାରେ ଏହି କହିଥିଲେ ଯେ କୁଚିନ୍ତା ଆଶୀର୍ବାଦ କରୁ, ପ୍ରଥମ ଥର କରିକି କୁଚିନ୍ତାରେ ରବି ବାବୁ ଯଦି ଆପଣଙ୍କର ଆଶୀର୍ବାଦ ପାଇକି ଜିତିକି ଯିବେ ରାଜ୍ୟ ସରକାରରେ ବଡ଼ ମନ୍ତ୍ରୀ ହେବେ। ରବି ବାବୁଙ୍କ ଉପରେ ଆପଣ ଯେମିତି ଆସ୍ଥା ସ୍ଥାପନ କଲେ, ନରେନ୍ଦ୍ର ମୋଦି ଆଉ ମୋହନ ଚରଣ ମାଝୀ ବି ସେମିତି ଆସ୍ଥା ସ୍ଥାପନ କଲେ, ତାଙ୍କୁ ଓଡ଼ିଶା ସରକାରରେ ମନ୍ତ୍ରିମଣ୍ଡଳରେ ଦୁଇ ଦୁଇଟି ବଡ଼ ବିଭାଗର ଦାୟିତ୍ୱ ଦେଇକି ଆମ କୁଚିନ୍ତା ଭଳିଆ ଅଞ୍ଚଳର ମର୍ଯ୍ୟାଦା ବଢ଼େଇଲେ। ଗ୍ରାମୀଣ ବିକାଶ ବିଭାଗ, ପଞ୍ଚାୟତିରାଜ ବିଭାଗ, ପିଇବା ପାଣି ବିଭାଗ, ଏ ତିନୋଟି ଯାକ ବିଭାଗର ଦାୟିତ୍ୱ ର ଚାବି କାଠି କୁଚିନ୍ତାରେ ରହିଲା। ମୋର ବି ସ୍ୱାର୍ଥ ଅଛି, ରବିବାବୁ ଆପଣ ଓଡ଼ିଶାରେ ତ ଚିନ୍ତା କରିବେ ହିଁ କରିବେ, କିନ୍ତୁ ଆମର ସମ୍ବଲପୁର ପାର୍ଲାମେଣ୍ଟ ତାର ପୁରା କରିବେ, ସମ୍ବଲପୁର ଜିଲ୍ଲାର ସବୁ ଘରେ ପିଇବା ପାଣି ଲଗେଇବେ, କୁଚିନ୍ତାରେ ପାଣି ଭରି ଭରି ଭରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।